ନମସ୍କାର। ଆସନ୍ତୁ, ଆଜି ଏକ ଏମିତି ଯାତ୍ରା କରିବା ଯାହା ଆମକୁ ସିଧା ନେଇଯିବ ପ୍ରାଚୀନ ଭାରତର ଜ୍ଞାନ କେନ୍ଦ୍ରକୁ। ଆମେ ମିଶିକି ବୁଝିବା ସଂସ୍କୃତ ଗ୍ରନ୍ଥ ଉପଦେଶାମୃତମ୍ର ଗଭୀର କଥା, ଯାହା ଦଶମ ଶ୍ରେଣୀ ସଂସ୍କୃତ ବହିର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ତେବେ ଚାଲନ୍ତୁ, ଏହି ଅମୃତଭରା ଉପଦେଶର ସ୍ୱାଦ ନେବା। କେବେ ମନରେ ପ୍ରଶ୍ନ ଆସିଛି, ହଜାର ହଜାର ବର୍ଷ ତଳେ ଗୁରୁକୁଳର ସେଇ ଶାନ୍ତ ପରିବେଶରେ ଗୁରୁମାନେ ନିଜ ଶିଷ୍ୟଙ୍କୁ କଣ ଏମିତି ଗୁପ୍ତ କଥା କହୁଥିଲେ? ସେ କେଉଁ ଶିକ୍ଷା ଥିଲା ଯାହା ଖାଲି ପାଠ ନଥିଲା, ବରଂ ଜୀବନ ଜୀଇବାର ପ୍ରକୃତ ରାସ୍ତା ଦେଖାଉଥିଲା? ଆସନ୍ତୁ, ଏଇ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ସିଧାସଳଖ ଗୋଟେ ବୈଦିକ ଗୁରୁକୁଳ ଭିତରକୁ ଯିବା। ଆଉ ସେଇ ପ୍ରଶ୍ନର ଉତ୍ତର ହେଉଛି ଉପଦେଶାମୃତମ୍। ଏହାର ଅର୍ଥ ହେଲା ଉପଦେଶ ବା ଶିକ୍ଷା ରୂପକ ଅମୃତ। ଏହା ସେଇ କାଳଜୟୀ ଶିକ୍ଷା ଯାହା ଗୁରୁ ଶିଷ୍ୟ ପରମ୍ପରାରେ ପିଢ଼ି ପରେ ପିଢ଼ି ଚାଲିଆସିଛି। ଆଉ ବିଶ୍ୱାସ କରାଯାଏ ଯେ ଏଇ ଜ୍ଞାନକୁ ଜୀବନରେ ଆପଣାଇଲେ ମଣିଷ ଜ୍ଞାନ ଦ୍ୱାରା ହିଁ ଅମର ହୋଇଯାଏ। ତେବେ ଚାଲନ୍ତୁ, ଆମ ଯାତ୍ରାରେ ଆଗକୁ ବଢ଼ିବା। ଏ ଯେଉଁ ଶିକ୍ଷା ବିଷୟରେ ଆମେ କଥା ହେଉଛେ, ସେଗୁଡ଼ିକ ଖାଲି କିଛି ନିୟମ ନୁହେଁ। ଏଗୁଡ଼ିକ ହେଉଛି ସେହି ମୂଳଦୁଆ ଯାହା ଉପରେ ଗୋଟିଏ ସାର୍ଥକ ଜୀବନର କୋଠା ତିଆରି ହୁଏ। ଆସନ୍ତୁ, ଏହି ମୂଳଦୁଆର ପ୍ରତିଟି ଇଟାକୁ ଟିକେ ପାଖରୁ ଦେଖିବା। ଆଗେ ବୁଝିବାକୁ ପଡ଼ିବ, ଏ ଶିକ୍ଷା ସବୁ ଆସିଲା କେଉଁଠୁ? ହଁ, ଏହା ଆସିଥିଲା ଗୁରୁକୁଳରୁ। ଆଉ ଗୁରୁକୁଳ ମାନେ ଖାଲି ଗୋଟିଏ ସ୍କୁଲ ନୁହେଁ, ଏହା ଥିଲା ଏକ ଜୀବନଶୈଳୀ। ସେଠି ଶିଷ୍ୟମାନେ ଗୁରୁଙ୍କ ସାଙ୍ଗରେ ରହୁଥିଲେ, ତାଙ୍କ ସେବା କରୁଥିଲେ ଆଉ ଜ୍ଞାନ ପାଉଥିଲେ। ସେହି ପରିବେଶରେ ହିଁ ଏତେ ଗଭୀର ଉପଦେଶ ସବୁ ଜନ୍ମ ନେଇଥିଲା। ତେବେ ଗୁରୁକୁଳରେ ସବୁଠୁ ପ୍ରଥମେ କ'ଣ ଶିଖାଯାଉଥିଲା? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ନିଜ ଚରିତ୍ରର ନିର୍ମାଣ। କାରଣ ବୈଦିକ ଦର୍ଶନ କୁହେ, ଗୋଟେ ଭଲ ଜୀବନର ମୂଳଦୁଆ ବାହାରେ ନୁହେଁ, ବରଂ ନିଜ ଭିତରେ ଥାଏ, ନିଜ ଚରିତ୍ର ଆଉ ଆଚରଣରେ ଥାଏ। ସବୁକିଛି ନିଜଠୁ ହିଁ ଆରମ୍ଭ ହୁଏ। ତୈତ୍ରୀୟ ଉପନିଷଦ ଆମକୁ ତିନିଟା ମୂଳ କଥା କହୁଛି। ପ୍ରଥମ, ସତ୍ୟମ୍ ବଦ, ମାନେ କେବଳ ସତ କହିବା ନୁହେଁ, ସତ୍ୟର ରାସ୍ତାରେ ଚାଲିବା। ଦ୍ୱିତୀୟ, ଧର୍ମମ୍ ଚର, ମାନେ ନିଜର ଯାହା କର୍ତ୍ତବ୍ୟ ତାକୁ ଠିକ୍ ଭାବରେ ପାଳନ କରିବା। ଆଉ ତୃତୀୟ, ସ୍ୱାଧ୍ୟାୟାନ୍ମା ପ୍ରମଦଃ, ମାନେ ନିରନ୍ତର ନୂଆ କଥା ଶିଖିବା, ଜ୍ଞାନ ଅର୍ଜନ କରିବାରେ କେବେ ବି ଅବହେଳା ନ କରିବା। ଏହି ତିନିଟା ସ୍ତମ୍ଭ ଉପରେ ହିଁ ଗୋଟେ ମଜବୁତ ଚରିତ୍ର ତିଆରି ହୁଏ। ଆଉ ଦେଖନ୍ତୁ, ଏହି ପ୍ରାଚୀନ ସଂସ୍କୃତ ଶିକ୍ଷାର ସବୁଠୁ ବଡ଼ ସୁନ୍ଦରତା କ'ଣ? ଏହା କିପରି ସାରା ଦୁନିଆର ଜ୍ଞାନ ସହିତ ମିଶିଯାଉଛି। ଯେମିତି କୁହାଯାଏ, ଯାହା ହୃଦୟରେ ସତ୍ୟ ଅଛି, ତାର ନିର୍ମଳ ହୃଦୟରେ ହିଁ ଭଗବାନ ଥାନ୍ତି। ଏଥିରୁ ଜଣାପଡ଼ୁଛି ଯେ ସତ୍ୟର ମହତ୍ତ୍ୱ କୌଣସି ଗୋଟିଏ ଦେଶ ବା ସମୟ ପାଇଁ ନୁହେଁ, ଏହା ସବୁବେଳେ ସବୁଠି ପାଇଁ। ଏଇ ଯେଉଁ ଆଧୁନିକ କଥାଟି ଆମେ ଦେଖୁଛେ, ସେଇ ଗୋଟିଏ କଥାକୁ ହିଁ ତ କହୁଛେ। ସତ୍ୟ ଆଉ ଧର୍ମର ରାସ୍ତାରେ ଚାଲିଲେ ଆମ ଚରିତ୍ର ଗୋଟେ ଅମୂଲ୍ୟ ସମ୍ପତ୍ତି ପରି ହୋଇଯାଏ। ଏହା ଖାଲି ଗୋଟେ ନୀତି ଶିକ୍ଷା ନୁହେଁ, ବରଂ ଜୀବନରେ ଆଗକୁ ବଢ଼ିବାର ଏକ ମୂଳ ମନ୍ତ୍ର। ଆଚ୍ଛା, ନିଜ ଚରିତ୍ର ଗଢ଼ିବା ପରେ କଥା କ'ଣ ସରିଗଲା? ନା, ଏବେ ଆସୁଛି ଦ୍ୱିତୀୟ ସ୍ତମ୍ଭ। ଏଠାରେ ଦାୟିତ୍ୱର ପରିସର ନିଜଠୁ ବାହାରି ପରିବାର ଓ ସମାଜ ପର୍ଯ୍ୟନ୍ତ ଯାଏ। ଏହା ଆମକୁ ଶିଖାଏ ଯେ ଆମେ ଏକୁଟିଆ ନୁହେଁ, ଆମେ ସମସ୍ତେ ସମ୍ପର୍କର ସୂତାରେ ବନ୍ଧା। ଏହି ଦର୍ଶନରେ ଚାରୋଟି ସମ୍ପର୍କକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଛି ଆଉ ସେମାନଙ୍କୁ ଈଶ୍ୱରଙ୍କ ସ୍ଥାନ ଦିଆଯାଇଛି। ସବା ଆଗରେ ମାତୃଦେବୋ ଭବ, କାରଣ ମା ହିଁ ଆମର ପ୍ରଥମ ଗୁରୁ। ତାପରେ ପିତା, ଯିଏ ଆମକୁ ସୁରକ୍ଷା ଦିଅନ୍ତି। ଆଚାର୍ଯ୍ୟ, ଯିଏ ଜ୍ଞାନ ଦିଅନ୍ତି। ଏପରିକି ଘରକୁ ଆସିଥିବା ଅତିଥିଙ୍କୁ ବି ଦେବତା ଭଳି ସମ୍ମାନ ଦେବାକୁ କୁହାଯାଇଛି। ଏହା ହିଁ ଗୋଟିଏ ସୁନ୍ଦର ସମାଜର ମୂଳଦୁଆ। ଆଉ ମାତୃଦେବୋ ଭବ କଥାଟିକୁ ବୁଝିବା ପାଇଁ ଏହି ଉକ୍ତିଟିକୁ ଦେଖନ୍ତୁ। କେତେ ସରଳ ଆଉ କେତେ ଗଭୀର! ଏହା ସେହି ପୁରୁଣା ଭାବନାକୁ ଏକଦମ ସହଜ ଆଉ ହୃଦୟଛୁଆଁ ଭାବରେ ଆମ ସାମ୍ନାରେ ରଖୁଛି। ମାର ସ୍ଥାନ ସବୁବେଳେ ସବୁଠୁ ଉପରେ। କିନ୍ତୁ କଥା କ'ଣ ଖାଲି ମଣିଷ ଭିତରେ ସୀମିତ? ବିଲକୁଲ ନୁହେଁ। ଉପଦେଶାମୃତମ୍ ଆମକୁ ପ୍ରକୃତି ସହିତ ଆମ ସମ୍ପର୍କ ବିଷୟରେ ମଧ୍ୟ ସଚେତନ କରାଏ। ଆଜି ଆମେ ଯେଉଁ ପରିବେଶ ସୁରକ୍ଷା କଥା କହୁଛେ, ତାର ମୂଳ ଏହି ପ୍ରାଚୀନ ଜ୍ଞାନରେ ହିଁ ଲୁଚି ରହିଛି। ଅଥର୍ବ ବେଦର ଏଇ ବାକ୍ୟଟିକୁ ଶୁଣନ୍ତୁ, କେତେ ଶକ୍ତିଶାଳୀ! ଏହା ସିଧାସଳଖ ମଣିଷ ଆଉ ପୃଥିବୀ ଭିତରେ ମା ପୁଅର ସମ୍ପର୍କ ଯୋଡ଼ି ଦଉଛି। ଆଉ ଯେତେବେଳେ ଆମେ ପୃଥିବୀକୁ ନିଜ ମା ବୋଲି ଭାବିବା, ସେତେବେଳେ ତାର କ୍ଷତି କରିବା କଥା ମନକୁ ବି ଆସିବନି। ଆଉ ସବୁଠୁ ମଜା କଥା ହେଲା, ଏଇ ହଜାର ହଜାର ବର୍ଷ ପୁରୁଣା କଥା ଆଜି ବି ଆମ ପାଇଁ ପ୍ରାସଙ୍ଗିକ। ଏମିତିକି ଆମ ଭାରତୀୟ ସମ୍ବିଧାନରେ ମଧ୍ୟ ଏହାର ଛାପ ଦେଖିବାକୁ ମିଳେ, ଯୋଉଠି ପ୍ରକୃତିର ସୁରକ୍ଷାକୁ ଆମର ଏକ ମୌଳିକ କର୍ତ୍ତବ୍ୟ ବୋଲି କୁହାଯାଇଛି। ଦେଖନ୍ତୁ, ପରମ୍ପରା ଆଉ ଆଧୁନିକତାର କି ସୁନ୍ଦର ମିଳନ! କିନ୍ତୁ ଶେଷରେ ଏଇ କଥାଟି ଦେଖନ୍ତୁ, କେତେ ଗଭୀର। ଏଠି ମାତା ଆଉ ମାତା ପୃଥିବୀକୁ ଯୋଡ଼ାଯାଇଛି। ହେଲେ କୁହାଯାଇଛି ଯେ ଜନ୍ମ ଦେଇଥିବା ମାର ସ୍ଥାନ ପୃଥିବୀଠାରୁ ବି ଉପରେ। ଏହା ଦର୍ଶାଉଛି ଯେ ଆମକୁ ଏ ଦୁନିଆକୁ ଆଣିଛି, ତାର ସ୍ଥାନ ସର୍ବୋପରି। ତେବେ ଏତେ ସବୁ କଥା ପରେ ଆମେ କ'ଣ ବୁଝିଲେ? ଏଗୁଡ଼ିକ କ'ଣ ଅଲଗା ଅଲଗା ନିୟମ? ନା, ଏସବୁ ମିଶି ଗୋଟିଏ ସମ୍ପୂର୍ଣ୍ଣ ଜୀବନ ଦର୍ଶନ ତିଆରି କରୁଛନ୍ତି, ଯାହା ଏକ ଶାନ୍ତିପୂର୍ଣ୍ଣ ଆଉ ସନ୍ତୁଳିତ ଜୀବନ ପାଇଁ ରାସ୍ତା ଦେଖାଏ। ଆଉ ଏହି ସବୁ ଶିକ୍ଷାର ସାର, ଏହାର ଶେଷ ପରିପ୍ରକାଶ ହେଉଛି ଗୋଟେ ପ୍ରାର୍ଥନା। ଏହା ଖାଲି ନିଜ ପାଇଁ ନୁହେଁ, ବରଂ ସାରା ବ୍ରହ୍ମାଣ୍ଡର ଶାନ୍ତି ପାଇଁ କରାଯାଉଥିବା ଏକ ପ୍ରାର୍ଥନା, ଶାନ୍ତି ମନ୍ତ୍ର। ଆସନ୍ତୁ ଏହାର ଶକ୍ତିକୁ ଅନୁଭବ କରିବା। ଆମେ ପ୍ରାର୍ଥନା ଆରମ୍ଭ କରୁଛେ ଆମ ମାତା ପୃଥିବୀ ପାଇଁ, ଯିଏ ଆମ ସମସ୍ତଙ୍କୁ ଧରି ରଖିଛି। ତା କୋଳରେ ଶାନ୍ତି ବିରାଜମାନ କରୁ। ତାପରେ ଆମେ ସେହି ଜଳ ପାଇଁ ଶାନ୍ତି ମାଗିବା, ଯାହା ବିନା ଜୀବନ ଅସମ୍ଭବ। ସେହି ଜୀବନଦାୟୀ ଜଳରେ ଶାନ୍ତି ହେଉ। ଆମ ଚାରିପାଖର ସବୁଜିମା, ସବୁ ଗଛଲତା ଆଉ ଆମକୁ ଆରୋଗ୍ୟ ଦେଉଥିବା ଔଷଧୀୟ ବୃକ୍ଷରେ ଶାନ୍ତି ବିରାଜମାନ କରୁ। ଆଉ ଶେଷରେ କୌଣସି ଭେଦଭାବ ନ ରଖି ଦେଖାଯାଉଥିବା ଓ ନ ଦେଖାଯାଉଥିବା ସାରା ସୃଷ୍ଟି ପାଇଁ ସବୁକିଛିରେ ଶାନ୍ତି ସ୍ଥାପିତ ହେଉ। ଏହା ହିଁ ଏଇ ମହାନ ଦର୍ଶନର ସବୁଠୁ ବଡ଼ ଲକ୍ଷ୍ୟ। ବ୍ୟାସ୍, କଥା ସରିଲା। ଆମ ଗୁରୁକୁଳ ଯାତ୍ରାର ଏଇଠି ସମାପ୍ତି। ଉପନିଷଦର ଏହି ଦୁଇ ପଦରେ ସବୁକିଛି କହିଦିଆଗଲା। ଏଥିରେ କୌଣସି ଯଦି ବା କିନ୍ତୁ ନାହିଁ। ଏହା ହିଁ ଆଦେଶ ଆଉ ଏହା ହିଁ ଉପଦେଶ। ତେବେ ଆମେ ତ ଏହି ଜ୍ଞାନର ସମୁଦ୍ରରୁ କିଛି ବୁନ୍ଦା ଚାଖିଲେ, ସତ୍ୟ, ଧର୍ମ, ସମ୍ମାନ ଆଉ ଶାନ୍ତିର କଥା ବୁଝିଲେ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଆଜିର ଏ ଦୌଡ଼ାଦୌଡ଼ି ଦୁନିଆରେ ଆମେ ଏହି ହଜାର ହଜାର ବର୍ଷ ପୁରୁଣା କଥାଗୁଡ଼ିକୁ ନିଜ ଜୀବନରେ କେମିତି ଆପଣେଇବା? ଏହା ଏମିତି ଏକ ପ୍ରଶ୍ନ, ଯାହାର ଉତ୍ତର ବୋଧହୁଏ ଆମ ସମସ୍ତଙ୍କୁ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।